ଜଗନ୍ନାଥଙ୍କ ଉପରେ ମୁଁ ଆପଣମାନଙ୍କ ଜରିଆରେ ଭକ୍ତମାନଙ୍କୁ ଭାଇ ଭଉଣୀମାନଙ୍କୁ ନିବେଦନ କରୁଛି, ଆଉ ଷ୍ଟେଟମେଣ୍ଟ କିଛି ଦିଅନି। ବିଦେଶରୁ ଯେତିକି ଫୋନ୍ ମୋ ପାଖକୁ ଆସିଲାଣି ସମସ୍ତେ କହୁଛନ୍ତି ସେ ଫର୍ରେ ହଉ ଏଗେନେଷ୍ଟରେ ହଉ ତୁମେ ଜଗନ୍ନାଥଙ୍କ ଉପରେ ଆଉ କେହି ଷ୍ଟେଟମେଣ୍ଟ ଦିଅନି, କେଉଁ ଏମ୍ପି କେଉଁ ମନ୍ତ୍ରୀ କେହି। କାଲି ଚିଫ୍ ସେକ୍ରେଟେରୀ ଡିଜି ଯାଇଥିଲେ, ଶିଶୁପାଳ ହେଇ ଫେରିଲେ, କିଏ ସେ ରୋଷଘରେ ପଶିଥିଲା, କେମିତି ପଶିଲା, ଯେଉଁ ରୋଷଘରକୁ ପ୍ରବେଶ ନିଷେଧ। ଆମର ଯେମିତି ସିଷ୍ଟମ, ଜଗନ୍ନାଥଙ୍କ ସିଷ୍ଟମ, ରୋଷଘରୁ କେହି ଯାଇପାରିବେନି, କେବଳ ଯାହାଙ୍କର ପାଳି ରୋଷେଇଆ ସେବା ସେଇ ଯିବେ। କେମିତି କଲା, ଆଜି ବାହାରିଛି ରାତିରେ ନୁଚିକି ଥିଲା, ଯେଉଁ ଲୋକର ଭୋଟ ବାହାରୁଛି ସିସିଟିଭିରେ ସେ ଚିହ୍ନା ଲୋକ ନୁହଁ, ଏ ଡ୍ରାମା ବନ୍ଦ କର। ବିରାଡ଼ି ପଶିଗଲା, ମାଙ୍କଡ଼ ପଶିଗଲା, ବନ୍ଦ କର। ଚିଫ୍ ସେକ୍ରେଟେରୀ ଡିଜି ବୁଲିକି ଆସିଲେ, ସେ ଷ୍ଟେଟମେଣ୍ଟ ଦେଇଦେଲେ ଯେଉଁ ରୋଡ଼ ଖୋଳା ହେଇଛି ବଡ଼ଦାଣ୍ଡ ଏମାର ମଥ ପାଇଖାନା କରିବା ପାଇଁ, ରାସ୍ତା କରିବା ପାଇଁ, ପିଲର ଗଢ଼ିବା ପାଇଁ, ମନ୍ଦିରର କ୍ଷତି ହେବନି, ପାଚିରିର କ୍ଷତି ହେବନି। ଇଏ ଗଲେ 10 ମିନିଟ୍ ବୁଲିଦେଲେ, ତୁମକୁ କେଉଁ ସାଇଣ୍ଟିଷ୍ଟ କହିଛନ୍ତି, ଚିଫ୍ ସେକ୍ରେଟେରୀ ଏବଂ ଡିଜି କି, କେଉଁ ପ୍ରତ୍ନତତ୍ତ୍ୱ ବିଭାଗ କହିଛି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଆର୍କିଓଲୋଜି କହିଛି କିଏ। ସେ କହିଛନ୍ତି 100 ଫୁଟ୍ ଭିତରେ ଖୋଳିବ, ବନ୍ଦ ଖୋଳିବା ବନ୍ଦ, ସମ୍ମାନ ଦିଅ ଏବଂ ବିଲକୁଲ ଚୁପ୍ ହେଇଯା ସମସ୍ତେ। ଯାହା ହେଉଛି ଜଗନ୍ନାଥ କରୁଛନ୍ତି, ଯାହା ହେବ ଜଗନ୍ନାଥ କରିବେ, ଏବଂ ଫଳ ସେଇ ଦେବେ। ଯିଏ ଅନ୍ୟାୟ କରିଛି, ଯିଏ କରିବ ମନ୍ଦିର ପ୍ରତି ବିପଦ, ଯଦି ସେ ଇନଭାଇଟ୍ କରିଛି, ନିମନ୍ତ୍ରଣ କରିଛି, ପାଚିରି ପ୍ରତି ଦଣ୍ଡ ଭଗବାନ ଦେବେ। ତେଣୁ ଷ୍ଟେଟମେଣ୍ଟ କାର୍ଯ୍ୟକ୍ରମ ବନ୍ଦ କର। ମୁଁ ବି ଯେଉଁ କାର୍ଯ୍ୟକ୍ରମ ହାତକୁ ନେଉଥିଲି, ପ୍ରାୟ 200 ଟ୍ରିପ୍ ମୋରମ ବାଲି ପଥର ନେଇକିରି ସେ ଗାଡ଼ ଯେଉଁଗୁଡ଼ାକ ଡଙ୍ଗର ହେଇଛି, ଯେଉଁ ପୋଖରୀ ହେଇଛି, ଯେଉଁ ଖାଲ ହେଇଛି, ତାକୁ ପୋତିବା ପାଇଁ ମୋତେ ବି ଭାଇମାନେ କହିଲେ, ଭାଇ ତୁମେ ଉଡ୍ର କରିଦିଅ, ଛାଡ଼ିଦିଅ ସେଇ ଜଗନ୍ନାଥଙ୍କ ଉପରେ, ସେ ତାଙ୍କର ଯାହାକୁ ଦଣ୍ଡ ଦେବା କଥା ଯାହା ଦେବେ, ଆଉ ବେଶୀ ଆଲୋଚନା କରନି ମିଡ଼ିଆ ଜରିଆରେ, ଜଗନ୍ନାଥଙ୍କୁ ବଦନାମ କରନି, ସୁନାମକୁ ରଖ, ଭକ୍ତିଭାବ ରଖ, ଶ୍ରଦ୍ଧା ରଖ, ତାଙ୍କ ଉପରେ ଛାଡ଼ିଦିଅ।